ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ବନେଇବା ମାଛ ଆମ୍ବିଳ। କେତେଜଣ ଖାଲି ମୁଣ୍ଡରେ ଆମ୍ବିଳ କରନ୍ତି, ଆଉ କେତେଜଣ ପୁରା ମାଛରେ ଆମ୍ବିଳ କରନ୍ତି। ଆମେ ପୁରା ମାଛରେ ଆମ୍ବିଳ କରିବା। ଏଇଟା ଗୋଟେ ଖଟା ମିଠା ରେସିପି, ବହୁତ ହି ଟେଷ୍ଟି, ଭାତ ସହିତ ବହୁତ ହି ଭଲ ଲାଗିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ପ୍ରୋସେସ୍। ସଭା ଫାଷ୍ଟରେ ଆମେ ତେନ୍ତୁଳିକୁ 15 ମିନିଟ୍ ଗରମ ପାଣିରେ ଭିଜେଇ ରଖିବା। ମସଲା ପାଉଡ଼ର ପାଇଁ ଆମେ ମେଥି, କଳା ଜିରା, ଜିରା, ପାନମଧୁରୀ ଆଉ ସୋରିଷ ନେଇଛେ। ଏବେ ଆମେ କରେଇରେ ଏସବୁକୁ ମିଶେଇ କଲର୍ ଚେଞ୍ଜ ହେଲା ଯାଏଁ ଭାଜିବା। ତାପରେ ୟାକୁ ପାଉଡ଼ର ବନେଇବା ପାଇଁ ଆମେ ଏଠି କୁଟିଛୁ। ଆପଣମାନେ ଚାହିଁଲେ ଗ୍ରାଇଣ୍ଡିଙ୍ଗ ବି କରିପାରିବେ। ଦେଖନ୍ତୁ, ମସଲା ପାଉଡ଼ରଟା ବହୁତ ଭଲ ଦିଶୁଛି। ଏବେ ଆମେ ତେନ୍ତୁଳିକୁ ଭଲକି ମନ୍ଥିକି ତାର ଜୁସ୍ କାଢ଼ିଦେବା। ତଡ଼କା ପାଇଁ ଆମେ ଜିରା, ପାନମଧୁରୀ, ସୋରିଷ, ମେଥି, ଶୁଖା ଲାଲ ମିର୍ଚ, ପିଆଜ ଆଉ ଭୃସୁଙ୍ଗା ପତ୍ର ନେବା। କଞ୍ଚା ମରିଚ ବି ଆମେ ନେଇଛୁ, କିନ୍ତୁ ସେଇଟା ଅପସନାଲ୍। ଯଦି ରାଗ ବେଶୀ ଦରକାର, ତାହେଲେ କଞ୍ଚା ମରିଚ ନେବେ, ନହେଲେ ସ୍କିପ୍ କରିଦେବେ। ଏବେ କରେଇରେ ସୋରିଷ ତେଲ ଗରମ କରିବା। ତେଲ ଗରମ ହେଲା ପରେ ତଡ଼କାର ସବୁ ସାମାନ ଆମେ ୱାନ୍ ବାଇ ୱାନ୍ ପକାଇବା କରେଇରେ। ଫ୍ରାଏ କରିବା ପିଆଜର କଲର୍ ହାଲକା ବ୍ରାଉନ୍ ଚେଞ୍ଜ ହେଲା ଯାଏଁ। ଏବେ ଆମେ ଚିଲି ପାଉଡର ପକାଇବା। ତେନ୍ତୁଳି ଜୁସ୍ ପକାଇବା। ଯେତିକି ଗ୍ରେଭି ଦରକାର, ସେଇ ହିସାବରେ ପାଣି ମିଶାଇବା। ଭଲକି ଘାଣ୍ଟି ଦେବା। ତାପରେ ଲୁଣ ଆଉ ଚିନି ପକାଇବା। ଯେତିକି ମିଠା ଦରକାର, ସେଇ ହିସାବରେ ଚିନି ପକାଇବା। ଭଲକି ଘାଣ୍ଟି ଦେବା। ଏବେ ଆମେ ମାଛ ମୁଣ୍ଡ ଆଉ ମାଛର ବାକି ବଡି ପାର୍ଟସ୍ ପକାଇବା। ଆମ୍ବିଳ ପାଣିକୁ ଭଲକି ଫୁଟାଇବା। ଆମ୍ବିଳ ପୁରା ଫୁଟି ସାରିଲା ପରେ ଆମେ ମସଲା ଗୁଣ୍ଡ ପକାଇବା, ଯେଉଁଟା ପ୍ରଥମେ କୁଟିକି ବନେଇଥିଲେ। ଭଲକି ଘାଣ୍ଟି ଦେବା। ଆ ଦ୍ୱାରା ସ୍ମେଲ୍ ଆଉ ଟେଷ୍ଟ ବହୁତ ଭଲ ଆସିବ। ଆଉ ଗ୍ୟାସ୍ ବନ୍ଦ। ଫାଇନାଲି ମାଛ ଆମ୍ବିଳ ହେବ ରେଡ଼ି। ଇନଗ୍ରେଡ଼ିଏଣ୍ଟସ୍ ଡିଟେଲ୍ସ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। Thank you.